ଲୋକଙ୍କ ପାଖରେ ସଚେତନ ଥିଲେ ବି ଲୋକ ଭାବୁଛନ୍ତି ଆଉ କରୋନା ନାହିଁ ଓଡ଼ିଶାରେ କି ଭାରତରେ ନାହିଁ। ତାର କାରଣ ଗୋଟିଏ ବହୁତ ବଡ଼ ମେସେଜ ଯାଉଛି, ସରକାରଙ୍କର ବହୁତ ଗୁଡ଼ିଏ ପ୍ରୋଗ୍ରାମ ହୋଇଯାଉଛି, ଯୋଉ ପ୍ରୋଗ୍ରାମ ହଉଛି ମାନେ ମିଟିଂ ହଉଛି, ସରକାରର ପଲିଟିସିଆନ ହୁଅନ୍ତୁ କିମ୍ବା ବ୍ୟୁରୋକ୍ରାଟ ଲେବେଲରେ ହଉ, ସେମାନେ ଯୋଉ ମିଟିଂ କରୁଛନ୍ତି ସେମାନେ ବିନା ମାନେ ଇଏରେ ହଜାର ହଜାର ଲୋକ ଲକ୍ଷ ଲକ୍ଷ ଲୋକ ସେଇ ମିଟିଂରେ ଉପସ୍ଥିତ ହଉଛନ୍ତି ମାସ୍କ ନ ପିନ୍ଧିକିରି ମଧ୍ୟ, ଯୋଉଥିରେ କି ଲୋକ ଭାବୁଛନ୍ତି ଯେ ମେସେଜ ଯାଉଛି ଯେ ଆଉ କରୋନା ନାହିଁ ତ ଆମେ କାହିଁକି ପିନ୍ଧିବୁ। ସଚେତନ ଅଛନ୍ତି ଲୋକ କିନ୍ତୁ ଡରୁନାହାନ୍ତି ଏଇଥିପାଇଁ ଯେ ମନ୍ଦିରକୁ ଯାଆନ୍ତୁ କି କୌଣସି ଫେଷ୍ଟିଭାଲ କରନ୍ତୁ ସେଇଥିରେ ସିନା ମନା ହଉଛି, କିନ୍ତୁ ନିଜେ ସରକାର ମେସେଜ ମାନଙ୍କୁ ଦଉଛନ୍ତି ଯେ କରୋନା ନଥିଲା ଭଳିଆ।